କୋଉଠି ଯିବ ଭାଇନା, କିଏ ଆଉଛି ମୁଁ କିଛି ବୁଝିପାରିଲିନି। ପ୍ରଦୀପ ପାଣିଗ୍ରାହୀ କାଲି ଗୁଣାନ୍ତ ଆସୁଛି ହେଲା, ତାକୁ ଏବେ ଗୋପନ ଦାସ ଆଇଜି ସବୁ ଫୋନ କଲେ ହେଲା, କରିକିରି ତାକୁ ପୁରା ତାକୁ ମାନେ ଏକାରେ ଗଣତନ୍ତ୍ରରେ ପ୍ରତିବାଦ ଜନବିରୋଧୀ ନେତା ହେଲା, ଏ ପ୍ରକାର କାର୍ଯ୍ୟ କରିବା ପାଇଁ କହିଛନ୍ତି ହେଲା। ଯେତିକି ଟିକେ ଶୁଣିବା ପ୍ରୋଗ୍ରାମ ଟା ବଡ଼ କଥା, ପ୍ରୋଗ୍ରାମ କେତେବେଳେ କରିପାରିବା ହେଲା, କାଲି ଏ ସମୟଟା ହେଲା ପରେ କଣ ଆମେ ପ୍ରଶାସନ ସହିତ ଆମେ ଯୋଡ଼ି ରହିବା ବିଧାୟକ ବୁଝିଲୁ ନା ହେଲା, ତାକୁ ଧରିକି ତୁ କରିକିରି କାର୍ଯ୍ୟ ହେବ, ଖରାପ ସବୁ ଆସେ ତାର ଗାଡି ତେଲ ଖାଇବା ପିଇବା ସବୁ କରିଲି।